ଏସବୁ ଡ୍ୟାନ୍ସର ଗୁଡ଼ା ତିନିଟାଙ୍କ ତ ଡ୍ୟାନ୍ସ କରିବେ ସେଥିପାଇଁ ମୁଁ ଭାଲୁ ହରିଣ ସବୁ ଦେଖିବୁ ରାତିରେ ନମସ୍କାର ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଉଛି ତ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଜିର ଭିଡ଼ିଓଟି ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ଭିଡ଼ିଓଟି କେଉଁ ରିଲେଟେଡ୍ ରହୁଛି ଯିବୁ ଏବେ ଆଡ଼ମିସନ୍ ଅଛି ଆମର କେଉଁ ଆଡ଼ମିସନ୍ ଅଛି ଆପଣ ସେଠି ଗଲେ ଜାଣିପାରିବେ ଆମେ କେଉଁ ଆଡ଼ମିସନ୍ ଆଜି ଅଛି ତ ମୁଁ ଯୁଆଡ଼େ ବାହାର ଜାଗାକୁ ଯାଏ ତ ମୁଁ ଟିକିଏ ମନ୍ଦିର ଯାଏ ଘର ଠାକୁରଙ୍କୁ ଜୁହାର ହେଇକି ବାପା ମାଆଙ୍କୁ ଜୁହାର ହୁଏ ଜୁହାର ହେଇକି ଟିକିଏ ମନ୍ଦିର ଯାଏ ତ ଏବେ ଟିକିଏ ମନ୍ଦିର ଯିବା ମନ୍ଦିର ଆସିକି ତାପରେ ମୋ ଜିନିଷପତ୍ର ଧରିକି ବାହାରିଯିବା ତମେ ବି ଯାଉଛି ମନ୍ଦିର ଏଇ ହେଉଛି ଆମ ମନ୍ଦିର ତ ମନ୍ଦିର ଲଢ଼ି ଦର୍ଶନ ହେଇଗଲା ତ ଏବେ ଘରକୁ ଟିକେ ଯିବା ଘରକୁ ଯାଇ ଜିନିଷ ନେଇ ଆସିକି ତାପରେ ଆମେ ଗାଡ଼ିରେ ପଳେଇଯିବା ଗୋଟେ ନୁଚିଲାଣି ଯାଇକି ଆମ ପଛ ଭଳି ଇଏ ମୋତେ ଡାକିଲେ କହିଲେ ଆସ ଟିକେ ଆମେ ଆପଣଙ୍କ ଭିଡ଼ିଓରେ ରହିବାକୁ ଇଚ୍ଛୁକ ଡ୍ୟାନ୍ସ କରିବେ ତ ଇଏ ସବୁ ଡ୍ୟାନ୍ସର ଗୁଡ଼ା ତିନିଟାଙ୍କ ତ ଡ୍ୟାନ୍ସ କରିବେ ସେଥିପାଇଁ ମୁଁ ଟିକେ ଭିଡ଼ିଓ କଲି ଜିଓ ସିମ୍ କେ ଚାଲିଲେ କ'ଣ ଏଇଠି କହିବୁ ନା ଏଇ ଯୋଉ ପଛପଟ ଯୋଉଟା ଅଛି ଏଇଟା ଟୋଟାଲ ପାଣି ଫୁଲ ହେଇକି ଟୋଟାଲ ରାସ୍ତା ପରେ ଏଇ ରାସ୍ତାରେ ପୁରା ପାଣି ଚାଲିଥିଲା ତ ଦେଖନ୍ତୁ ଏଇ ଯୋଉ ଜାଗା ଗୁଡା ଦେଖାହଉଛି ଏମିତି ଟୋଟାଲ ଏପଟେ ପାଣି ପୁରା ବୁଡ଼ିକି ଥିଲା ଏପଟେ ତ ସେଥିପାଇଁ ତ ମୁଁ ନଥିଲି ତ ଏଇ ଭିଡ଼ିଓରେ ଆଣିପାରିଲି ହଁ କହୁନୁ ରିପୋର୍ଟିଂ କର ତୁ ସେଇକି କଣ ହେଇଥିଲା ତମ ଗାଁରେ ଲୋକ କଣ ଏବେ ବି ଯାଇପାରୁନାହାନ୍ତି ଆମ୍ବ ଗଛରେ ବସିଛନ୍ତି ତ ଫାଇନାଲି ଆମ କାମ ସରିଲା ତ ଏବେ ଆମେ ଚାଲିଲୁ ଆମ ସାର୍ଙ୍କୁ ଏଠି ଅଛି ଜହ୍ନା ଜହ୍ନା ଯିମୁ ସାର୍ଙ୍କୁ ଏଠି ନେଇକି ତାପରେ ଯିବା ଆମ ଜରୁରୀରେ ଆରେ ମୋର ଯିମୁ ଆଡମିସନ କରିମୁ ଏଇ ଆମକୁ ଆଜି ନେଇକି ଯାଉଛି ମତେ ଖୋଇ ପିଇକି ବୁଲେଇକି ଆଣିବ ବାସ୍ ଖୋଇ ପିଇକି ବୁଲେଇକି ସେ ଆସିବ ଘଟଗାଁ ଯିବୁ ଘଟଗାଁ ତାରିଣୀ ବୁଲିବୁ ଆଉ କୁଆଡ଼େ ବୁଲିବୁ ତ ଆମେ ଫାଇନାଲି ପହଞ୍ଚିବା ପହଞ୍ଚିବା ହେଲାଣି ଦେଖିପାରୁଥିଲେ ବର୍ଷା ତ ଜୋର ହେଲାଣି ତ ଯାହା ହଉ ଭାଗ୍ୟ ଭଲ ଆମେ ଗାଡ଼ିରେ ଫାଷ୍ଟ ବାହାରିଥିଲୁ ଯିମୁ ବୋଲି ବାଇକ୍ରେ ଯାହା ହଉ ବାଇକ୍ ଆଣିମୁ ଫୋର୍ ହ୍ୱିଲର୍ ନେଇକି ପଳେଇ ଆସୁ ମାନେ ହଇରାଣ ହେଇଥିଲୁ ବର୍ଷା ଲଢ଼ି ଆରମ୍ଭ ହେଇଗଲାଣି ଉପରେ ଦେଖନ୍ତୁ କ୍ଲାଇମେକ୍ସ କେମିତି ହେଇଗଲାଣି ସୋ ଫାଇନାଲି ଆମେ ଏବେ କେନ୍ଦୁଝର ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ ତ ଏବେ ଯାଉଛୁ ଭିତରକୁ କଲେଜଟା ଟିକେ ବସ୍ ଷ୍ଟାଣ୍ଡରୁ ଜଷ୍ଟ ଟିକେ ଆଗକୁ ଅଛି 2-3 କିଲୋମିଟର ହବ ତ ସେଇଠି ପହଞ୍ଚିଯିବୁ ଏବେ କଲେଜ ପାଖାପାଖି ହେଇଗଲୁ ଆମେ ଆସିକି କଲେଜରେ ପହଞ୍ଚିଗଲୁ ତ ଏବେ ଆମର ଆଡ଼ମିସନ୍ ଅଛି କିଛିଟା ଜେରକ୍ସ ନଥିଲା ତାର ତ ଜେରକ୍ସ ଆଣିବ ଇନଭଲ୍ଭ ଆମେ ଆଣିନଥିଲୁ ତ ଯାଉଛୁ କିଣିବାକୁ ଇନଭଲ୍ଭ କିଣିଲା ପରେ ସାର୍ଟିଫିକେଟ୍ ଆମର ଭିତରେ ପଶିବ ତାପରେ ପଶିଲା ପରେ ସେଥିରେ ଆମର ଆଡ଼ମିସନ୍ କରିଦେଇ ତାପରେ ଯିବା ଆଉ ଆମର ଏବେ ଆଡ଼ମିସନ୍ ସରିଲା ତ ଏବେ ଆମେ ଯିମୁ ଘରକୁ ତ ଟିକେ ଯିବା ତାରିଣୀଙ୍କ ତାରିଣୀ ଦର୍ଶନ କରିଦେଇକି ତ ଇଏ ହେଉଛି ଆମ କଲେଜ ବସ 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 ଫାଇନାଲି ଆମର ଆଡ଼ମିସନ ସରିଲା ତ ଏବେ ଚାଲିଲୁ ଆମେ ମାଆଙ୍କ ଦର୍ଶନ କରିବୁ ହଁ ଗାଡ଼ି ମଟର ବନ୍ଦ ହେଇଯିବ ରାତିରେ ପୁଣି ଦେଖିପାରୁଥିବେ ବର୍ଷା ଅଲରେଡ଼ି ଉଠେଇଲାଣି ପୁଣି ବର୍ଷା ହେବ ଆମେ ଅଲରେଡ଼ି ଖାଇସାରିଛୁ ଏବେ ଯିମୁ ଟିକେ ମାଆଙ୍କ ଦର୍ଶନ କରିବାକୁ ଦେଖିବା ବର୍ଷା ହେଉଛି କି ମାଆଙ୍କ ଦର୍ଶନ ହେଇପାରୁଛୁ ଦେଖିବା କ'ଣ ହେଉଛି ଫାଇନାଲି ଆସି ଆମେ ଆସି ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ ତ ଏବେ ମାଆ ତ ଅଲରେଡ଼ି ପହଡ଼ ପଡ଼ିଯାଇଛି ତ ଏବେ ଲୋକମାନେ ସବୁ ୱେଟ୍ କରୁଛନ୍ତି କେତେବେଳେ ଖୋଲିବ ତ ଆମର ଭାଗ୍ୟର ସ୍ପୋଦେ ନାହିଁ ଦେଖିବା ପାଇଁ
ঠিক আছে দেখিবা ওয়েট করিবা যদি জলদি খুলি গলা তানে মাঙ্ক দর্শন কর দেই পলাইবা মাঙ্ক মন্দির রে পহড়া খুলি গলা তবে আমরা যাইছু ভোগ আনিবা কো তো ভোগ আনি কি ভিতর কো জিবা মোবাইল তো টি আলাউ নাই নাই তো মোবাইল এটি স্ট্যান্ড রাখি কি ভিতর কো জিবা মাঙ্ক দর্শন করি কি আসি কথা খালি আমর বুলা বুলি সইলা তো ভোগ কিনি দেলু আর ভোগ কিনা কিনি সইলা তো এবে জিবা ঘর কো টাইম অলরেডি হই গলানি কেতরা কেতরা টাইম জানি 5:30 হেলানি তো এবে আমরা সব অ্যাডমিশন বি ভালো ভালো হয়ে গেল মাঙ্ক দয়ারু তো এবে যা ঘর কু ঘরে যা কথা হবা পানি আউ চালছি হ্যাঁ বড় দিয়ে